ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆସନ୍ତୁ ଜାଣିବା, ଯାହାକି ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହା ସହିତ ଏହି ଭିଡ଼ିଓଟି ଆପଣଙ୍କ ପ୍ରଶ୍ନ ଏବଂ ଭବିଷ୍ୟତ ଉପରେ। ଆପଣଙ୍କ ମନରେ କ'ଣ ଚାଲୁଅଛି, ଏହା ସହିତ ଆପଣଙ୍କ ପାଇଁ ଆଗକୁ କ'ଣ କରିବା ଠିକ୍ ହେବ, ଆପଣଙ୍କର ସ୍ୱାସ୍ଥ୍ୟ ଆଗକୁ କିପରି ରହିବ, ଧନର ସ୍ଥିତି ଆପଣଙ୍କ ପାଇଁ ଆଗକୁ କିପରି ରହିବ, ଅତୀତରେ ଆପଣ କେଉଁ ପ୍ରକାରର ଭୁଲ କରିଛନ୍ତି, ଆପଣଙ୍କର ବର୍ତ୍ତମାନ କେଉଁ ଗ୍ରହ ଦଶା ଚାଲୁଅଛି, ପ୍ରତ୍ୟେକଟି ବିଷୟରେ ଏହି ଭିଡ଼ିଓରେ ଆମେ ଚର୍ଚ୍ଚା କରିବା। ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଲାଭକାରୀ ଅଟେ, ଆପଣଙ୍କ ପାଇଁ ନିଶ୍ଚିତ ରୂପରେ କାମରେ ଆସିବ। ତେବେ ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓଟି ଗରୁଡ଼ ପ୍ରଶ୍ନ, ଯାହାକି ଆପଣଙ୍କ ଜୀବନରେ ଦୁଃଖ କେବେ ସରିବ ଏବଂ ଆପଣଙ୍କ ଜୀବନରେ ସୁଖ କେବେ ଫେରିବ, ସବୁକିଛି ସମ୍ପର୍କରେ ଆଜି ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇବେ। ତେଣୁକରି ବିଶେଷ ରୂପରେ ଆପଣମାନେ ବହୁତ ଧ୍ୟାନ ସହକାରେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଆପଣଙ୍କ ପ୍ରିୟ ଦେବାଦେବୀଙ୍କ ନାମ ଅବଶ୍ୟ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓଟିରେ ଛଅ ଗୋଟି ସଂଖ୍ୟା ଦେଖାଯାଉଛି। ଏହି ଛଅ ଗୋଟି ସଂଖ୍ୟାମାନଙ୍କ ମଧ୍ୟରୁ ଆପଣଙ୍କୁ ଯେଉଁ ସଂଖ୍ୟାଟି ପସନ୍ଦ ଆସୁଛି, ଆପଣ ସେହି ସଂଖ୍ୟାଟିକୁ ବାଛନ୍ତୁ। ଆପଣମାନେ ସର୍ବପ୍ରଥମେ ଯେଉଁ ସଂଖ୍ୟାଟିକୁ ବାଛିଥିବେ, ସେହି ସଂଖ୍ୟା ବିଷୟରେ ଆମେ ଯାହା କହିବୁ, ଆପଣ କେବଳ ତାକୁ ହିଁ ଶୁଣିବେ। ଅନ୍ୟ କୌଣସି ସଂଖ୍ୟା ବିଷୟରେ ଶୁଣିବା ଆପଣଙ୍କର ଆବଶ୍ୟକତା ନାହିଁ। ଆପଣ ଆପଣଙ୍କ ସଂଖ୍ୟା ବିଷୟରେ ଶୁଣିସାରିବା ପରେ ଅନ୍ୟ କୌଣସି ସଂଖ୍ୟା ବିଷୟରେ ନ ଜାଣି ଆପଣ ଚାହିଁଲେ ଭିଡ଼ିଓଟିକୁ ସ୍କିପ୍ କରିପାରିବେ ଏବଂ ଯଦି ଆପଣ ଚାହୁଁଛନ୍ତି ସମ୍ପୂର୍ଣ୍ଣ ସଂଖ୍ୟା ବିଷୟରେ ଜାଣିବା ପାଇଁ, ତେବେ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଦେଖିପାରିବେ। ହେଲେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଆପଣ କେବଳ ଆପଣଙ୍କ ସଂଖ୍ୟା ବିଷୟରେ ଶୁଣିସାରିବା ପରେ ହିଁ ଭିଡ଼ିଓଟିକୁ ଛାଡ଼ି ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଷୟବସ୍ତୁ ବିଷୟରେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ 5 ସେକେଣ୍ଡର ସମୟ ରହିଛି। ଏହି ସମୟ ମଧ୍ୟରେ ଆପଣଙ୍କୁ ଯେଉଁ ସଂଖ୍ୟାଟି ଅଧିକ ପସନ୍ଦ ଆସୁଛି, ସେହି ସଂଖ୍ୟାଟିକୁ ବାଛନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ଏହି ସମୟ ମଧ୍ୟରେ କୌଣସି ବି ଗୋଟିଏ ସଂଖ୍ୟାକୁ ବାଛି ସାରିଛନ୍ତି। ଯଦି ଆପଣ 1 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତେବେ ଜାଣନ୍ତୁ ଏହି 1 ନମ୍ବର ସଂଖ୍ୟାଟି ସେମାନଙ୍କ ପାଇଁ କ'ଣ କହୁଛି। ଦେଖନ୍ତୁ, ବର୍ତ୍ତମାନ ଆପଣ ନାନା ପ୍ରକାରର ରୋଗ ବ୍ୟାଧିରେ ପଡ଼ିଛନ୍ତି, ନଚେତ୍ ଆପଣଙ୍କ ପରିବାରରେ କୌଣସି ବି ସଦସ୍ୟ କୌଣସି ବଡ଼ ରୋଗରେ ପଡ଼ିଛନ୍ତି ଏବଂ ସେ ବହୁତ କଷ୍ଟ ମଧ୍ୟ ପାଉଛନ୍ତି। ଅଯଥାରେ ଆପଣ ଆପଣଙ୍କର ଧନକୁ ପର ପାଇଁ ହରାଇ ବସିଲେ ଏବଂ ଆପଣ ମଧ୍ୟ ବ୍ୟାକୁଳ ହୋଇ ଅନେକ ଜାଗା ଘୁରି ବୁଲୁଛନ୍ତି। ଏହି କାରଣରୁ ଆପଣଙ୍କ ପାଖରେ ବର୍ତ୍ତମାନ ଧନର ଅଭାବ ଦେଖାଦେଉଛି। ଆପଣ ପୂର୍ବରୁ କ'ଣ ଥିଲେ, ବର୍ତ୍ତମାନ ଆପଣ କ'ଣ ହୋଇଗଲେଣି, ଏହି ବିଷୟରେ ମଧ୍ୟ ଆପଣ ବହୁତ ଚିନ୍ତା କରୁଛନ୍ତି ଏବଂ ଏହା ସହିତ ଆପଣ ଏହା ମଧ୍ୟ ଭାବୁଛନ୍ତି ଯେ ଏହା ଯାହା ସବୁ ହେଲା, କ'ଣ ଏହା ଭଗବାନଙ୍କର ଇଚ୍ଛା ଥିଲା? ସେ ଯାହା ବି ହେଉ, ଯାହା ତ ଘଟିଗଲା ଘଟିଗଲା। ବର୍ତ୍ତମାନ ଆପଣଙ୍କର ପରିବାର ଏବଂ ବୃତ୍ତି କ୍ଷେତ୍ରରେ ଆପଣଙ୍କୁ ଆଗକୁ ସୁଖଦ ସମାଚାର ମିଳିବାକୁ ଯାଉଛି ଏବଂ ଆପଣ କେବଳ ଅପେକ୍ଷା କରନ୍ତୁ, ଆପଣଙ୍କ ଆଗାମୀ ସମୟ ବହୁତ ଭଲ ଆସୁଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ 1 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ତେବେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଏବେ ଆସନ୍ତୁ ଜାଣିବା, ଯଦି ଆପଣ 2 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ତାହା ଆପଣଙ୍କ ବିଷୟରେ କ'ଣ କହୁଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଇଚ୍ଛା ମୁତାବକ କାର୍ଯ୍ୟଗୁଡ଼ିକ ହେବ, ହେଲେ ତାହା ବହୁତ ବିଳମ୍ବରେ ମଧ୍ୟ ସମ୍ପାଦନ ହେବ। ଆପଣଙ୍କର କାର୍ଯ୍ୟଗୁଡ଼ିକ ହେଉ ହେଉ ଅଟକି ଯାଉଛି। ଯେଉଁ କଥାଗୁଡ଼ିକୁ ଆପଣ ଚିନ୍ତା କରିଛନ୍ତି, ହେଲେ ସେସବୁକୁ ଆପଣ କରିପାରୁନାହାନ୍ତି ଏବଂ ତା ସହିତ ଆପଣ ଯେଉଁ ବି କ୍ଷେତ୍ରରେ ହାତ ଦେଉଛନ୍ତି, ତାହା ଅଟକି ଯାଉଛି ଏବଂ ବର୍ତ୍ତମାନ ଆପଣଙ୍କ ଜୀବନରେ ଅନେକ ସମସ୍ୟା ଦେଇ ଆପଣ ଗତି କରୁଛନ୍ତି। ଆପଣଙ୍କର ଦଶା କିଛି ଏହିପରି ଚାଲୁଅଛି, ଯେଉଁଥିପାଇଁ ଆପଣ ବର୍ତ୍ତମାନ। ଏତେ ଦୁଃଖ ପାଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ଉତ୍ତମ ଫଳ ନେଇକରି ଆସୁଅଛି। କନ୍ୟା କିମ୍ବା ପୁତ୍ର ସନ୍ତାନଙ୍କ ନିମନ୍ତେ ଏବେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ସମୟ ଆପଣଙ୍କ ପାଇଁ ଅନୁକୂଳ ଆସୁଅଛି। ପାରିବାରିକ ଶାନ୍ତି ଏବେ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ରାଜତ୍ୱରେ ଆପଣ ସମ୍ମାନିତ ହେବେ। ଯଦି ଆପଣ 2 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ତେବେ କମେଣ୍ଟ ବକ୍ସରେ ଆପଣଙ୍କ ପ୍ରିୟ ଦେବାଦେବୀଙ୍କ ନାମ ଅବଶ୍ୟ ଲେଖନ୍ତୁ। ଏବେ ଆସନ୍ତୁ ଜାଣିବା, ଯଦି ଆପଣ 3 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ତାହା ଆପଣଙ୍କ ବିଷୟରେ କ'ଣ କହୁଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନଠାରୁ ଆପଣଙ୍କର ଦୁର୍ଦିନ ଏବଂ ଦୁର୍ଦ୍ଦଶା ସବୁ ସମାପ୍ତ ହୋଇଗଲା। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟର ଆଲୋକ ପଡ଼ିବାକୁ ଆଉ ଖୁବ୍ କମ୍ ସମୟ ରହୁଅଛି। ଆପଣ ବର୍ତ୍ତମାନ ଚିନ୍ତା କରନ୍ତୁ ନାହିଁ। ମୋଟାମୋଟି କଥା ହେଲା, ଆପଣଙ୍କ ଗ୍ରହ ଚକ୍ରରେ ଦୁଇଟି ଗ୍ରହ ନୀଚ ସ୍ଥାନରେ ଅବସ୍ଥାନ କରି ଆପଣଙ୍କୁ ସର୍ବଦା ରାଜଯୋଗ ଭଙ୍ଗ ଭଳି ଅସୁବିଧାରେ ପକାଉଛନ୍ତି, ଯେଉଁ କାରଣରୁ ଆପଣ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ଅସଫଳତା ଭୋଗ କରୁଥିଲେ ଏବଂ ତା ସହିତ ଆପଣ ଯେଉଁ ବି ନୂତନ କାର୍ଯ୍ୟରେ ହାତ ଦେଉଥିଲେ, ତାହା ମଧ୍ୟ ଅଟକି ଯାଉଥିଲା। ଆପଣ ଯାହା ବି ଚିନ୍ତା କରୁଥିଲେ, ତାହା ଆପଣ କରିପାରୁନଥିଲେ। ଆପଣଙ୍କ ମନରେ ଆଗ୍ରହ ତ ବହୁତ ଆସୁଥିଲା, ହେଲେ ଆପଣ ଚାହିଁକି ବି କିଛି କରିପାରୁନଥିଲେ। ଆପଣଙ୍କର ଗ୍ରହଦଶା କାରଣରୁ ହିଁ ଆପଣ ଏପରି ଭୋଗ କରୁଥିଲେ। ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେଉଥିଲେ, ନିଶ୍ଚିତ କିଛି ନା କିଛି ବାଧା ଆସୁଥିଲା। ଆଉ ଯଦି ଆପଣ କୌଣସି ସରକାରୀ କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, ତେବେ ଆପଣ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି। ଯଦି ଆପଣ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କର ଆୟ କମିବାକୁ ଲାଗିଛି। ଆଗକୁ ଆପଣ ଲାଭ କରିପାରୁନାହାନ୍ତି। ଯଦି ଆପଣ କିଛି ବି ନୂଆ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଆପଣ କରିପାରନ୍ତି, କାହିଁକି ନା ଆପଣଙ୍କ ପାଇଁ ଆଗକୁ ଖୁବ୍ ଭଲ ସମୟ ଆସିବାକୁ ଯାଉଛି। ଯଦି ଆପଣ 3 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା, ଯଦି ଆପଣ 4 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ତେବେ ତାହା ଆପଣଙ୍କ ବିଷୟରେ କ'ଣ କହୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଆଗରୁ ଯାହା ବି ଭୋଗ କରୁଥିଲେ, ବର୍ତ୍ତମାନ ସେହି ବିଷୟରେ ପ୍ରଶ୍ନ କରି ଆପଣଙ୍କୁ କିଛି ଲାଭ ମିଳିବ ନାହିଁ। ବର୍ତ୍ତମାନ ଆପଣଙ୍କର ଦୁଷ୍ଟ ଗ୍ରହ ଆପଣଙ୍କୁ ଶାସନ କରିବାକୁ ଲାଗିଛି। ଆପଣଙ୍କୁ ବିଶ୍ରାମ ମିଳୁନାହିଁ। ନାନା ପ୍ରକାରରେ ଆପଣଙ୍କର ଧନ ବ୍ୟୟ ହେଉଛି। ଘରଠାରୁ ବାହାର ପର୍ଯ୍ୟନ୍ତ ଅଶାନ୍ତିର ନିଆଁ ଜଳୁଛି। କାହା ସହିତ ପ୍ରୀତି ମଧ୍ୟ ଆପଣଙ୍କର ନାହିଁ ଏବଂ ଆପଣଙ୍କ ପାଖରେ ଧନର ସମସ୍ୟା ମଧ୍ୟ ଦେଖାଦେଉଛି। ଯାହା ବି କିଛି ଆପଣଙ୍କ ପାଖକୁ ଅର୍ଥ ଆସୁଛି, ତାହା ଖୁବ୍ କମ୍ ସମୟରେ ଆପଣଙ୍କଠାରୁ ଚାଲିଯାଉଛି। ଆପଣ ଖର୍ଚ୍ଚ ଉପରେ ଅଙ୍କୁଶ ଲଗାଇ ପାରୁନାହାନ୍ତି। ଆପଣଙ୍କର ଆୟଠାରୁ ଅଧିକ ବ୍ୟୟ ହୋଇଯାଉଛି, ଯେଉଁଥିପାଇଁ ଆପଣ ବହୁତ ଚିନ୍ତିତ ରହୁଛନ୍ତି, କିନ୍ତୁ ଆପଣ କିଛି ବି କରିପାରୁନାହାନ୍ତି। ଆପଣ ବର୍ତ୍ତମାନ ସାବଧାନ ରୁହନ୍ତୁ, କାରଣ ଆପଣଙ୍କ ପାଇଁ ରାଜା ହରିଶ୍ଚନ୍ଦ୍ରଙ୍କ ପରି କିଛି ମନ୍ଦ ସମୟ ଭୋଗ କରିବାକୁ ରହୁଛି। ଆପଣ ବିଶେଷ ଭାବରେ ସତର୍କ ହୋଇ ନିଜର ସମୟକୁ ଅତିବାହିତ କରନ୍ତୁ। ଦେଖନ୍ତୁ, ଆପଣ ବର୍ତ୍ତମାନ ପ୍ରତ୍ୟେକ କ୍ଷେତ୍ରରେ ସତର୍କ ରହିବା ଆବଶ୍ୟକ। ଯେଉଁ ବି କ୍ଷେତ୍ରରେ ଆପଣ ଅର୍ଥ ଲଗାଉଛନ୍ତି, ଯେଉଁ ବି କ୍ଷେତ୍ରରେ ଆପଣ ମାନସିକ ସ୍ତରରେ ବ୍ୟଥିତ ରହୁଛନ୍ତି, ସେଥିପ୍ରତି ଆପଣ ବହୁତ ସାବଧାନ ରୁହନ୍ତୁ। ଏପରି ସମୟ ଆପଣଙ୍କର ଆଗାମୀ 21 ଦିନ ପର୍ଯ୍ୟନ୍ତ ରହିବାକୁ ଯାଉଛି। ଆପଣ କେବଳ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖି ନିଜର କର୍ମକୁ କରିଚାଲନ୍ତୁ। ଯଦି ଆପଣ 4 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ଅବଶ୍ୟ ଲେଖିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା, ଯଦି ଆପଣ 5 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ତେବେ ଆପଣଙ୍କ ବିଷୟରେ ସେ କ'ଣ କହୁଛି। ଦେଖନ୍ତୁ, ଯଦି ଆପଣ 5 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ଆପଣଙ୍କର ବର୍ତ୍ତମାନ ସୌଭାଗ୍ୟହୀନତାର ସମୟ ଭୋଗ କରୁଛନ୍ତି। ଗ୍ରହମାନେ ଆପଣଙ୍କ ବିପକ୍ଷରେ ଯାଇ ଆପଣଙ୍କୁ ବିପଦଗାମୀ କରାଇଛନ୍ତି। ସେଥିପାଇଁ ଆପଣ ଅନେକ କଷ୍ଟ ସମସ୍ୟାରେ ଗତି କରୁଛନ୍ତି। ଆପଣଙ୍କ ଶରୀରରେ କୌଣସି ଅଜଣା ରୋଗ ହେତୁ ଆପଣ ବହୁତ କଷ୍ଟ ପାଉଛନ୍ତି। ଆପଣଙ୍କ ପାଖରେ ଅର୍ଥର ଅନେକ ସମସ୍ୟା ଦେଖାଦେଉଛି। ଆପଣ ଦିନକୁ ଦିନ ଅସୁସ୍ଥ ହେବାରେ ଲାଗିଛନ୍ତି। ଆପଣଙ୍କୁ ଆପଣଙ୍କ ପରିଶ୍ରମର ଫଳ ମିଳୁନାହିଁ ଏବଂ ଆପଣ ଅନେକ କଷ୍ଟ ମଧ୍ୟ ଭୋଗ କରୁଛନ୍ତି। ଏହାର ନିରାକରଣ ପାଇଁ ଆପଣ ବର୍ତ୍ତମାନ ଧର୍ମ କାର୍ଯ୍ୟରେ ନିଜର ସମୟକୁ ଅତିବାହିତ କରନ୍ତୁ। ତେବେ ଯଦି ଆପଣ 5 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା 6 ନମ୍ବର ସଂଖ୍ୟା ବିଷୟରେ। ଯଦି ଆପଣ 6 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତେବେ ତାହା ଆପଣଙ୍କ ବିଷୟରେ କ'ଣ କହୁଛି? ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର କୌଣସି ମନସ୍କାମନା ପୂରଣ ହେବାକୁ ଯାଉଛି। ଏଥର ଆପଣଙ୍କୁ ଆପଣଙ୍କର ଭାଗ୍ୟ ଅନୁସାରେ କର୍ମଫଳ ପ୍ରାପ୍ତ ହେବ ଏବଂ ଆପଣ ଖୁବ୍ କମ୍ ଦିନରେ ସୁଖ ସୌଭାଗ୍ୟ ଭୋଗ କରିବେ। ଆପଣଙ୍କର ଆୟ ତୁଳନାରେ ବ୍ୟୟ ହୋଇଥିବା କାରଣରୁ ଆପଣ ସେଥିପାଇଁ ଚିନ୍ତିତ ରହୁଛନ୍ତି। ଆଗାମୀ ସମୟରେ ଆପଣଙ୍କର ଏହିସବୁ ସମସ୍ୟା ଦୂର ହେବାକୁ ଯାଉଛି। ନିଜ ପରିବାର କ୍ଷେତ୍ରରେ ସମୟ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରଦାନ କରିବ। ଆପଣ ଈଶ୍ୱରଙ୍କ ଉପରେ ସର୍ବଦା ବିଶ୍ୱାସ ରଖନ୍ତୁ। ଆପଣ ଯେଉଁ ବି କାର୍ଯ୍ୟ କରୁଛନ୍ତି, ଭଗବାନଙ୍କୁ ସ୍ମରଣ କରନ୍ତୁ। ଆପଣଙ୍କର ଯାହା ବି ଇଚ୍ଛା ଅଛି, ଆପଣଙ୍କର ଯାହା ବି ମନସ୍କାମନା ଅଛି ଏବଂ ଆପଣ ଯାହା ବି କରିବାକୁ ଚାହୁଁଛନ୍ତି, ତାହା ସର୍ବପ୍ରଥମେ ଆପଣ ଭଗବାନଙ୍କୁ ନିଶ୍ଚୟ ଜଣାନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବା ସହିତ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆପଣଙ୍କର ଧର୍ମ ମାର୍ଗରେ ଚାଲିବା ଆପଣଙ୍କ ପାଇଁ ଖୁବ୍ ଲାଭକାରୀ ରହିବ। ଏହାଦ୍ୱାରା ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ସେଥିରେ ସଫଳତା ନିଶ୍ଚୟ ପ୍ରାପ୍ତ କରିବେ। ଆପଣ ଗୋଟିଏ କାମ କରନ୍ତୁ। ଆପଣ ସର୍ବଦା ଚନ୍ଦନର ତିଳକ ନିଜ ମଥାରେ ଧାରଣ କରନ୍ତୁ। ଆପଣ ମନରେ ଯେଉଁ ବି ଆଶା ରଖିଥିଲେ, ତାହା ଖୁବ୍ କମ୍ ସମୟରେ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି ଏବଂ ଆପଣଙ୍କର ଧନଜନିତ ସମସ୍ୟା ଦୂର ହେବାକୁ ଯାଉଛି। ଯଦି ଆପଣ 6 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତେବେ ଆପଣଙ୍କ ଇଷ୍ଟ ଦେବତାଙ୍କ ନାମ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ଗୋଟିଏ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।